ଆମ ଚ୍ୟାନେଲକୁ ବହୁତ ଭଲ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ, ଆଉ ଆମ ଗିଲୁକୁ ବହୁତ ସାରା। ଦିଦିଙ୍କ ଷ୍ଟୁଡେଣ୍ଟ ଇନଭାଇଟ୍ କରିଛନ୍ତି ବାର୍ଥଡେ ପାଇଁ, ସିଏ ବାହାରିଲେଣି, ତାଙ୍କ ମାମା ଫୋନ ଉପରେ ଫୋନ, ଏତେ ସାରା ଭଲ ପାଇବା ଛାଡ଼ି ପାରୁନାହାନ୍ତି। କ'ଣ କ'ଣ ନଉଛ? ପେନ୍, ଖାତା ପେନ୍, ମେନ୍ ତ ଏବେ ଛୋଟ ପିଲାଙ୍କର ଖାତା ପେନ୍। ଆଉ ଜୟସ ବି ଯିବ, ସେ ଇନଭାଇଟ୍ କରିଛି ପୁରା ସମସ୍ତଙ୍କୁ। ଜୟସକୁ ଦୁଇ ଥର ଆଜି ଆସିଛି କହିବାକୁ, ନବା ପାଇଁ ଆସିଥିଲା। ଗେଲୁ ଆଜି ଗିଫ୍ଟ ଦେବ, କାହାକୁ ଦେବୁ ଗିଫ୍ଟ? ଖୁସି ଦିଦି କି? ଖୁସି ଦିଦି କି ଗିଫ୍ଟ ଦେବୁ? ହଉ ହଉ, ପ୍ୟାକ୍ କରିଦେ କରିଦେ କରିଦେ, ପ୍ୟାକ୍ କରିଦେ କ ଦିଦି, କରିଦିଅ। ମୋତେ କ'ଣ ଦେଉଛୁ? ଖୁସି ଦିଦିକି ଦେବୁ ବା, ଯିବୁଟି ଖୁସି ଦିଦି ଘରକୁ? ସାଙ୍ଗେ ସାଙ୍ଗେ ଆସି ଖେଳୁଛି, ତାର କିଛି ଚିହ୍ନା ଚିହ୍ନା କିଛି ନାହିଁ, ନିଜେ ନିଜେ ଚଢ଼ି ଆସିଲେ ତାଙ୍କ ଘରକୁ ଆସି ଖଟରେ ଚଢ଼ି ବସି ରହିଲା, ତାର ନିଜେ ନିଜେ ଖେଳୁଛି। ଖୁସି ଦିଦି କାହିଁ? ଜୟସ ଏଇ ଜୟସ ଏଇ ଜୟସ କହୁଛି କେକ୍ କାଟୁ ନ। କମ୍ପ୍ଲେନ୍ ଆସିଲା କି? ପାଠ ପଢ଼ଉଛ? ପଚାର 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 ପଚାର, ହଁ ଚୁଇନା ଚୁଇନା ଟିକେ ଅନେଇଲ, ତମର ବାର୍ଥଡେ ହେଇଥିଲା, ତମେ କେକ୍ କାଟିଲ, କାଟିଛ? ତମର ନୁହଁ ଦିଦିର, ପେଟ୍ରୋଲ ଟିକେ ପକେଇଦେବା।
ଡାକିଲି ପାଣି ପାଣି ଡାଲମା ନା ଘୋଡ଼ା ଦେ ବିଶେଷ ବିଶେଷ ପାଣି ଦେ।